महेश्वरं त्वं देवतानां परमं च दैवतं पतिं पतिनां परमं परस्ता विदाम देव भुवनेशमीड्यम्। ଶ୍ରଦ୍ଧେୟ ବୈଦିକ ନୀତି ଦର୍ପଣ କାର୍ଯ୍ୟକ୍ରମର ସମସ୍ତ ଦର୍ଶକବୃନ୍ଦ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ଏମିତି କଥା କହିବାକୁ ଯାଉଛି, ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି। ବିଷୟ ହେଲା ଯେ ଆପଣମାନେ ଅଗ୍ନିରେ ଜଳିବା ପୋଡ଼ିବା କଥା ଜାଣିଛନ୍ତି, କିନ୍ତୁ ମୁଁ ଏମିତି ଏକ ଅଗ୍ନି କଥା କହିବି ଯାହାକି ବିନା ଅଗ୍ନିରେ ଜଲି ପୋଡ଼ି ବହୁତ କଷ୍ଟ ପାଇ ଛଟପଟ ହେଉଥିବାର କଥା ଆପଣମାନଙ୍କୁ ମୁଁ କହିବି। ବିନା ଅଗ୍ନିରେ ଜଲି ପୋଡ଼ି ଛଟପଟ ହୋଇ ଦୁଃଖ ଭୋଗ କରୁଥିବାର କଥା ମୁଁ ଆପଣଙ୍କୁ କହିବି। ହୁଏତ ଆପଣମାନେ ଅବିଶ୍ୱାସ କରିପାରନ୍ତି, କିନ୍ତୁ ବିଷୟଟି ସତ୍ୟ ଅଟେ। ଆସନ୍ତୁ ବିଷୟରେ ଆଲୋଚନା କରିବା। ଆମର ନୀତିଶାସ୍ତ୍ରକାରମାନେ କହିଲେ, କୁଗ୍ରାମବାସ କୁଜନସ୍ୟ ସେବା କୁଭୋଜନಂ କ୍ରୋଧମୁଖେଶ୍ଚ ଭାର୍ୟା ପୁତ୍ରୋଶ୍ଚ ମୂର୍ଖ ବିଧବା ଚ କନ୍ୟା ବିନା ଘୃଣା ଷଟ୍ ଶରୀରಂ ଦହତେ। ଶ୍ରଦ୍ଧେୟ ସୁଧୀବୃନ୍ଦ, ଏ ଜାଗାରେ କୁହାଯାଇଛି ଏଇ 6ଟି ଦ୍ୱାରା ଜଣେ ବିନା ଅଗ୍ନିରେ ମଧ୍ୟ ଜଲି ପୋଡ଼ି କଷ୍ଟ ଭୋଗ କରିବେ। ତ ଆସନ୍ତୁ ଗୋଟି ଗୋଟି କରି ଏ 6ଟି ଅଗ୍ନି କଥା ଆମେ ଆଲୋଚନା କରିବା। ସୁଧୀବୃନ୍ଦ, କୁଗ୍ରାମ ବାସ, ଆପଣ ଏମିତି ଏକ ଗାଁରେ ରହୁଥିବେ ଯେଉଁ ଗାଁ କି କଦର୍ଯ୍ୟ ଲୋକମାନେ, ଅସଭ୍ୟ ଲୋକମାନେ, ଅଭଦ୍ର ଲୋକମାନେ, ଅଧାର୍ମିକ ଲୋକମାନେ, ମଦ୍ୟ ମାଂସର ଛୁଅ ସୁଅ ଛୁଟୁଥିବ ଏବଂ ଅନ୍ୟାୟରେ ଜୀବନଯାପନ କରୁଥିବା ଲୋକମାନଙ୍କର ସଂଖ୍ୟା ଅଧିକରୁ ଅଧିକ ଥିବ। ଏମିତି ଏକ ଗାଁରେ ଯଦି ଆପଣ ବାସ କରିବେ, ତେବେ ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ ଭୋଗ କରିବାକୁ ପଡ଼ିବ ଆପଣଙ୍କୁ। ଆଉ କୁଭୋଜନ, ଯେଉଁ ସ୍ଥାନରେ ସାତ୍ವಿକ ଭୋଜନ ମିଳେନି, ଯେଉଁ ସ୍ଥାନରେ ଉତ୍ତମ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ମିଳେନି, ସେମିତି ଜାଗାରେ ଯଦି ଆପଣ ରହୁଥିବେ, କୁଭୋଜନମ କ୍ରୋଧମୁଖୀ। ଆଉ ଯେଉଁ ପରିବାରରେ ଧର୍ମପତ୍ନୀ ସଦାସର୍ବଦା କ୍ରୋଧ, ଅତ୍ୟନ୍ତ କ୍ରୋଧପୂର୍ଣ୍ଣ ଭାଷା ପ୍ରୟୋଗ କରୁଛନ୍ତି, କେତେବେଳେ ଶାନ୍ତିରେ ଶୃଙ୍ଖଳା ସହିତ କଥାବାର୍ତ୍ତା କରୁନାହାନ୍ତି, ସଦାସର୍ବଦା ଚିତ୍କାର କରିକିରି ଘରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ପୁଣି କୁହାଗଲା ବିଧବାଶ୍ଚ କନ୍ୟା, ଯେଉଁ ପରିବାରରେ ଝିଅକୁ ବାହା କରିଥିଲେ ବର୍ଷେ 6 ମାସ ପରେ ବିଧବା ହେଇ ଘରକୁ ଯଦି ପୁଣି ଆସିକିରି ଘରେ ଅଛି। ଆଉ ମୂର୍ଖ ପୁତ୍ର, ଯେଉଁ ପରିବାରରେ ମୂର୍ଖ ପୁତ୍ର ଅଛି, ଦେଖନ୍ତୁ ନୀତିଶାସ୍ତ୍ରକାରମାନେ କ'ଣ କହୁଛନ୍ତି ମୂର୍ଖ ପୁତ୍ରକୁ ନେଇକିରି, ଅଜାତ ମୃତ ମୂର୍ଖାଣମ ବରଂ ଚାଦ୍ୟ ନଚାନ୍ତିମଃ ସକୃତ ଦୁଃଖ କରାବାଦ୍ୟେ ଅନ୍ତିମସ୍ତୁ ପଦେ ପଦେ। ସୁଧୀବୃନ୍ଦ, ଅଜାତ ଅର୍ଥାତ୍ ସନ୍ତାନ ସନ୍ତତି ଜନ୍ମ ନ ହେବା, ମୃତ ଅର୍ଥାତ୍ ଜନ୍ମ ହୋଇ ମରିଯିବା, ଆଉ ମୂର୍ଖ ହେଇଯିବା। ଅଜାତ ପୁଅ ଝିଅ ଜନ୍ମ ନ ହେବା, ଜାତ ଜନ୍ମ ହୋଇକରି ମରିଯିବା, ଆଉ ତୃତୀୟ କଥା କୁଳାଙ୍ଗାର ହେଇଯିବା। ଆଦୌ ବାପା ମା ଗୁରୁଜନଙ୍କର କୌଣସି କଥାକୁ ଟିକିଏ ବି ଭ୍ରୂକ୍ଷେପ ନ କରି ସ୍ୱେଚ୍ଛାଚାରୀ ହେଇକରି ମଦ୍ୟ ମାଂସ ନାନା ପ୍ରକାର ନିଶା ସେବନ କରି ବର୍ବାଦ ହେଇଯିବା, ଏଇଭଳିଆ ପୁତ୍ରଙ୍କୁ କୁଳାଙ୍ଗାର ପୁତ୍ର କୁହାଯାଏ। ଏଇ 6 ଗୋଟି ଯେଉଁ ଜାଗାରେ ଏକତ୍ରିତ ହେଇଯାଏ, ତେବେ ସେହି ଜାଗାରେ ବିନା ଘୃଣା ଶରୀରମ ଦହତେ, ବିନା ଅଗ୍ନିରେ ମଧ୍ୟ ସେଠି ଆପଣ ଜଲି ଜଲି ପୋଡ଼ି ପୋଡ଼ି ଦୁଃଖ କଷ୍ଟ ଭୋଗ କରିବେ। ଏଇ 6 ଗୋଟି କଥା ମୁଁ ଆଉ ଥରେ ଆପଣମାନଙ୍କୁ ସୂଚେଇ ଦେଉଛି। କୁଗ୍ରାମ ବାସ ଅର୍ଥାତ୍ ଅସଭ୍ୟ, ଅଶିକ୍ଷିତ, ମୂର୍ଖ ଜାଗାରେ ବସବାସ କରିବା, କୁଗ୍ରାମ ବାସ, ପୂଜନସ୍ୟ ସେବା, ଅସଭ୍ୟ ଲୋକମାନଙ୍କୁ ବାଧ୍ୟବାଧକତା ଭାବରେ ସେବା କରିବାକୁ ପଡ଼ୁଥିବ, ପୂଜନସ୍ୟ ସେବା, କୁଭୋଜନମ, ଯେଉଁ ସ୍ଥାନରେ ଉତ୍ତମ ସ୍ୱାସ୍ଥ୍ୟପ୍ରଦ ଭୋଜନ ମିଳେନି, କୁଭୋଜନମ, କ୍ରୋଧମୁଖୀ ଚ ଭାର୍ୟା, ଯେଉଁ ପରିବାରରେ ସହଧର୍ମିଣୀ ବା ଧର୍ମପତ୍ନୀ ସଦା ସର୍ବଦା କ୍ରୋଧରେ ଜର୍ଜରିତ ଭାବରେ କଷ୍ଟପ୍ରଦ କଥା ସହ ପ୍ରୟୋଗ କରୁଥିବେ, କ୍ରୋଧମୁଖୀ ଚ ଭାର୍ୟା, ପୁତ୍ରୋଶ୍ଚ ମୂର୍ଖ, ଆଉ ଯେଉଁ ଗୃହରେ ପୁଅ ଯଦି ମୂର୍ଖ ହେଇଗଲା, ବିଧବା ଚ କନ୍ୟା, ଝିଅକୁ ବାହା କରିଥିଲେ ବର୍ଷେ 6 ମାସ ରହି ପୁଣି ବିଧବା ହେଇକରି ଘରକୁ ଆସିକି ରହିଲା, ଏ 6 ଗୋଟି ଯେଉଁ ଜାଗାରେ ସମବେତ ହେଇଯାଆନ୍ତି ସେଠି ବିନା ଅଗ୍ନିରେ ମଧ୍ୟ ଆପଣ ଜଲି ପୋଡ଼ି କଷ୍ଟ ଭୋଗ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ମୁଁ ଅଧିକ କହିବିନି, ଖୁବ୍ କମ୍ ସମୟ ଭିତରେ କିଛି ଗୋଟେ ନୀତିଶାସ୍ତ୍ରର ଗୋଟେ ଅତ୍ୟନ୍ତ ମୂଲ୍ୟବାନ କଥାକୁ ମୁଁ ଉଦ୍ଧାର କରି ଆପଣମାନଙ୍କର ପାଖରେ ପହଞ୍ଚାଇବାକୁ ଏ ଛୋଟ ପ୍ରୟାସ ମୁଁ ଆରମ୍ଭ କରିଛି। ମୁଁ ଆଶା କରୁଛି ଆପଣମାନେ ଧ୍ୟାନର ସହିତ ଏ କାର୍ଯ୍ୟକ୍ରମକୁ ଦେଖିବେ, ଶୁଣିବେ। ଆଉ ଗୋଟେ ମୋର ଅନୁରୋଧ ରହିଲା ଆପଣମାନଙ୍କୁ, ଦେଖିଲା ପରେ ମତାମତଟିଏ ନିଶ୍ଚିତ ଭାବରେ ଦେବେ।